लोकपति केउटर छ प्रभु होते दिया दारा सुन प्रभु हे दशकु सहाय प्रभु कुहलाको पति मुई की का आरी मोर प्रभु को काली पास देव बन जान एबे उपाय कर लोकपति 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 ताले से दक्ष को पथ दे जाई अछि पाताल पथ मते कुह लोकपति यही पथ दे जाई अच्छे पातालपुर सुनो बच्चन आई है भीष्मर आई है भीष्मर जगे कही मुई सीधा लक्ष्मण समस्त खजरी प्रभु कुले पाइले तारा पूरा जान देवी पूरा जान देवी लोकपति प्रभुंकर पार्टी रही जदि आसुची लोकपति जय सीतापति जय श्री हे प्रभु प्रभु
যেতে তুলে আচ্ছা প্রভু ମୋର ଇଷ୍ଟ ହେଉଛନ୍ତି ପବନ ରେ ବାଳକ ପବନାନନ୍ଦର ହନୁମାନ ଯେ ସଦା ବ୍ରହ୍ମଚାରୀ ତାର ପୁଣି ପୁତ୍ର ଆସିଲା କେଉଁଠି ପ୍ରାଣ ଭୟ କରୁଛୁ ଶରଣ ନା ପିତା ପୂର୍ବ କଥା ସମସ୍ତ କହୁଛି ବୁଝାଇ ଆପଣଙ୍କ ସାନ ଠାକୁରଙ୍କୁ ଦୁଷ୍ଟ ଦୈତ୍ୟ ଶକ୍ତି ମାରି ପକାଇଥିଲା ବିଭାଗ ଆପଣ ଯାଉଥିଲେ ବିଶଲ୍ୟ କରଣୀ ଆଣିବା ପାଇଁ ମଧ୍ୟରେ ଆଉ ସେତିକି ବେଳେ କାନ୍ଧାମାନେ ସମୁଦ୍ରରେ ସ୍ନାନ କରୁଥିଲେ ଆପଣଙ୍କର ବିନ୍ଦୁ ସ୍ଫଳିତ ହେଲା ସେଇ ବିନ୍ଦୁକୁ ଏକ ମୀନ ଗିଳିଥିଲା ସେଇ ମୀନ ପିତରେ ରହି ମୁଁ ଧୀରେ ଧୀରେ ଆଉ ସେଇ ମୀନଟି ଗୋଟିଏ ଜୀବନ ଏଇ ମହିଳାଙ୍କ ମାଛକୁ ଭେଟି ଦେଇଥିଲା ଚାଷୀମାନେ କାଟନ୍ତେ ମୁଁ ମାଛ ପେଟରେ ରହି ପାତାଳ ପୁରରେ ବାଳିକ ପୁତ୍ର ଭାବେ ରହିଲା